ଏଣେ ଦିନ ଗଡ଼ି ଗଡ଼ି ଯାଉଛି, ମନରେ କିନ୍ତୁ ମୋର ଉଦ୍ବେଗଟା ବଢ଼ି ବଢ଼ି ଯାଉଛି। ଆରେ କାଳିଆ ସାଆନ୍ତ, ତତେ କ'ଣ ଏମିତି ଟିଭିରେ ଦେଖୁଥିବି? ମୋର କ'ଣ ସେ ଭାଗ୍ୟ ନାହିଁ ବଡ଼ଦାଣ୍ଡରେ ଠିଆ ହେଇ ତତେ ରଥ ଉପରେ ଦର୍ଶନ କରିବା ପାଇଁ? ଏଇଆ ଆଜ୍ଞା ଗୁହାରି ଖାଲି ଜଗନ୍ନାଥଙ୍କୁ ଜଣାଉଥାଏ। ଏତିକି ବେଳେ ନନ୍ଦବାବୁ ଆସି ପହଞ୍ଚି ଯାଇଥିଲେ। ତାଙ୍କୁ କହିଥିଲି, କାଲି ସକାଳେ ଚାଲନା ଟିକେ ପୁରୀ ଯାଆନ୍ତି। ଯେମିତି ହଁ ମାରିଦେଲେ, ମୋ ମୁହଁର ଖୁସି ତ ଆପଣମାନେ ଦେଖୁଥିବେ। ରାତିର କାମଧନ୍ଦା ସବୁ ଝଟପଟ ସାରି ଦେଇଥିଲି ଆଜ୍ଞା। ଭୋର ଭୋର 4ଟାରୁ ଉଠି ପଡ଼ିଥିଲି। ହେଲେ ସେଦିନ ରାତି 2ଟା 2:30ରୁ ଏତେ ଜୋର ଘଡ଼ଘଡ଼ି ବର୍ଷା ହେଉଥାଏ, ମାନେ କହିବାର ନାହିଁ। ଭୟ ଲାଗୁଥିଲା ଘର ଭିତରେ ଥାଇକି ମଧ୍ୟ ଘଡ଼ଘଡ଼ି ଶୁଣିକି। ଆ ଭିତରେ ମୁଁ ଖାଲି ବାହାରକୁ ଆସୁଥାଏ, ପୁଣି ଘରକୁ ଯାଉଥାଏ। ବର୍ଷା ଛାଡ଼ୁନି, ଖାଲି ଦେଖୁଥାଏ, ପୁଣି ଆସୁଥାଏ। ମନରେ ଖାଲି କାଳିଆ ସାଆନ୍ତକୁ ଡାକୁଥାଏ ଆଉ ତା ଉପରେ ମଧ୍ୟ ଖାଲି ରାଗୁଥାଏ। ଆ ଭିତରେ ସବୁ କାମ ସାରିକି ଠାକୁର ପୂଜା କାମ ମଧ୍ୟ ସାରି ଦେଇଥିଲି। ଆଉ ଟିକେ ଚାହା ବିସ୍କିଟ୍ ଖାଇ ଝିପି ଝିପି ମେଘରେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ସେ କାଳିଆର ନାଁ ଧରିକି। ହଁ, ଘରୁ ମୋତେ ଡାକିକି ନେଲୁ କାଳିଆ ସାଆନ୍ତ, ଏବେ ସବୁ ତୋ ହାତରେ, ଏଇଆ କହିକି ଦୁଇ ହାତ ଆଜ୍ଞା ଟେକି ଦେଇଥିଲି। ଆଉ ତା କୃପାରୁ ଏତେ ସୁନ୍ଦର ପାଗ ସେଦିନ ହେଲା ଯେ କହିବାର ନାହିଁ। ପିପିଲି ପାଖରେ ଟିକିଏ ଫୁରଫୁର ହେଇକି ମେଘ ପକେଇଥିଲା, ତାପରେ ଆଉ ପକେଇ ନଥିଲା। କିନ୍ତୁ ରେନିକୋଟ୍ ଏତେ ଥର ଓହ୍ଲା ପକା କରିହେବନି, ପିନ୍ଧି ଦେଇଥିଲୁ। ଏତିକି ବେଳେ ଆମେ ଯାଇ ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ। ହଁ, ମା ବାଟ ମଙ୍ଗଳାଙ୍କ ପାଖରେ ଦିବ୍ୟ ଦର୍ଶନ ତାଙ୍କର କରିସାରିଥିଲି। ଦୀପଟିଏ ମଧ୍ୟ ମାଆଙ୍କ ପାଖରେ ଜାଳିଥିଲି। ମା ପାଖକୁ ଆସିଛି ମାନେ ପୁଅ ପାଖକୁ ଯିବାକୁ ଆଉ କେତେ ବାଟ? ଆଉ ଆପଣମାନେ ପୁରୀ ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକି ଦେଖିଲେ ଜୟ ଜଗନ୍ନାଥ ବୋଲି ଲେଖିଦେବେ।